ଆଜି ଆମେ ଜାଣିବା ଜ୍ଞାନ କ'ଣ। ଆପଣମାନେ ଅନୁଭୂତି ଦ୍ୱାରା ଯାହା ଜାଣନ୍ତି ତାହା ହେଉଛି ଜ୍ଞାନ। ଜାଣିବାକୁ ହିଁ ବେଦ କୁହନ୍ତି, ଆଉ ବେଦ ଅଖଣ୍ଡ। ଯେ ଯେତିକି ଜାଣେ ସେ ସେତିକି ବେଦବିତ୍। ଜ୍ଞାନ ଧନ୍ଦାକୁ ଧ୍ୱଂସ କରି ମଣିଷକୁ ପ୍ରକୃତ ଚକ୍ଷୁ ଦାନ କରେ। ଆପଣମାନେ ଜାଣିଛନ୍ତି ଆମ ଜୀବନରେ ଜ୍ଞାନର ଆବଶ୍ୟକତା ବହୁତ ଅଛି। ଜ୍ଞାନ ବିନା କିଛି ବି କରିବା ଅସମ୍ଭବ। ଅଜ୍ଞାନତା ହେଉଛି ଆମ ଦୁଃଖର କାରଣ। ଅଜ୍ଞାନତା ମଣିଷକୁ ଉଦ୍ବିଗ୍ନ କରିତୋଳେ, କିନ୍ତୁ ଜ୍ଞାନ ମଣିଷକୁ ଶାନ୍ତ କରେ। ଆଉ ଜ୍ଞାନ ହିଁ ଆନନ୍ଦ। ତୁମେ ଯେତିକି ଜ୍ଞାନର ଅଧିକାରୀ ହେବ ସେତିକି ଶାନ୍ତ ହେବ। ତୁମର ଜ୍ଞାନ ଯେପରି ତୁମର ସ୍ୱଚ୍ଛନ୍ଦରେ ରହିବାର କ୍ଷମତା ମଧ୍ୟ ସେହିପରି। ତେଣୁ ଆମେ ଜାଣିଲେ ଜୀବନରେ ଜ୍ଞାନର ଆବଶ୍ୟକତା ବହୁତ ଅଛି। ଜ୍ଞାନ ମଣିଷକୁ ଉର୍ଦ୍ଧ୍ୱଗାମୀ କରେ। ଜ୍ଞାନ ମଣିଷକୁ ଶାନ୍ତ କରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।